ବିପୁଳ ଜନସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସମ୍ମାନ, ସ୍ନେହ, ଶ୍ରଦ୍ଧା ଅଛି ସାର୍ଙ୍କ ପାଇଁ, ତ ଏଇଠି ନିଶ୍ଚୟ ବିଜେଡ଼ି ଜିତ। ମୁଁ ଏତେ ବିପୁଳ ଜନସମର୍ଥନ ଅଛି, ସମସ୍ତଙ୍କର ଏତେ ଭଲ ପାଇବା ଅଛି, ଆଉ କେବଳ ସାର୍ଙ୍କ ପାଇଁ। ମୁଁ ତ ସାର୍ଙ୍କର ଜଣେ ଫ୍ୟାନ୍, ମୁଁ ସେଇଥିପାଇଁ ଆଜି ପ୍ରଚାରରେ ଆସିଛି। ଆଉ ଏଇଠି ଲୋକଙ୍କର ଯେଉଁ ଉତ୍ସାହ ଅଛି ବିଜୁ ଜନତା ଦଳ ପ୍ରତି, ସେଇଠି ନିଶ୍ଚୟ ବିଜେଡ଼ି। ଜଣେ ମହିଳାଙ୍କୁ ସାର୍ ଯୋଗ୍ୟ ପ୍ରାର୍ଥୀ ଭାବିକି ଆଗକୁ ଆଣିଛନ୍ତି। ଗୋଟେ ମହିଳା ଯଦି ଆଗେଇବେ, ଯେ ଗୋଟେ ମହିଳା ଆଗେଇଲେ ଗୋଟେ ଘର କାହିଁ, ଗୋଟେ ସମାଜ, ଗୋଟେ ରାଜ୍ୟ, ଦେଶ, ଆମର ପୃଥିବୀ ବହୁତ ଆଗେଇବ, ବିକାଶ କରିବ, ଉନ୍ନତି ହେବ। ତ ମହିଳାକୁ ଏମିତି ମହିଳାମାନେ ଆଗେଇବା ଉଚିତ, ଭଲ କାର୍ଯ୍ୟ କରିବା ଉଚିତ, ନିଜର ପରିଚୟ ସୃଷ୍ଟି କରିବା ଉଚିତ। ତ ସାର୍ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବାରୁ ମଧ୍ୟ ବିଜେଡ଼ି ନିଶ୍ଚୟ ଜିତିବ। ବିଜେଡ଼ି ସବୁବେଳେ ସାର୍ ସମସ୍ତଙ୍କ ହୃଦୟରେ ଅଛନ୍ତି, ତେଣୁ ବିଜେଡ଼ି।